କର୍ମ ମଣିଷ ଜୀବନରେ ଏଇଟା ମୁଖ୍ୟ ଧାରା, ଆମେ ସମସ୍ତେ ଜାଣିଛେ। କିଏ ଚାଖଣ୍ଡେ ପେଟ ପାଇଁ କର୍ମ କରିଥାଏ ତ କିଏ ବିଳାସମୟ ଜୀବନଯାପନ କରିବା ପାଇଁ ଏହି କର୍ମ କରିଥାଏ। ସେ ଯାହା ବି ହେଉନା କାହିଁକି, ପ୍ରତ୍ୟେକ ମଣିଷକୁ କର୍ମ କରିବାକୁ ହିଁ ପଡ଼ିଥାଏ। କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏହାର ବିଯୁକ୍ତି ଟିକେ ଦେଖିବାକୁ ମିଳେ। ବିଯୁକ୍ତି କହିବାର ଅର୍ଥ, ସାଙ୍ଗମାନେ, ଗୋଟେ ଆପଣଙ୍କୁ ମଜା ଲାଗିପାରେ ଏ କଥା ଗୁଡ଼ିକ, କିନ୍ତୁ ଏଇଟା ନିଚ୍ଛକ ସତ୍ୟ। ଗୋଟେ ସ୍ୱାମୀଟି ଯେତେବେଳେ କାମ ସାରି ନିଜ ଘରକୁ ଫେରୁଥିବ ସନ୍ଧ୍ୟାରେ, ସ୍ତ୍ରୀଟି କହୁଥିବ, "ଜାଣିଛ, ଆଜି ପ୍ରଧାନ ଘର ଯେଉଁ ପିଙ୍କି, ତା ସ୍ୱାମୀ ଆନିଭର୍ସରୀ ଆଜି ତା ପାଇଁ ଗୋଟେ ମୁଦିଟେ ଆଣିଥିଲା। ତାର ଦାମ କେତେ ଜାଣିଛ? ପାଖାପାଖି 30,000 ଟଙ୍କା ହେବ। ଆଉ ସେ ଲେଙ୍କା ଘର, ତାଙ୍କର ଆଜି ଗୋଟେ ନୂଆ ଗାଡ଼ିଟେ ଆଣିଛନ୍ତି। ଆମର କେଉଁ ଦିନ ଆଣିବା?" ଯେତେବେଳେ ସ୍ୱାମୀଟି ସେସବୁ କଥା ଶୁଣେ, ବିଚଳିତ ହୋଇପଡ଼େ। ବିଚଳିତ ହେବାକୁ ବାଧ୍ୟ ହୁଏ, କାହିଁକିନା ସେ ଯେଉଁ ଅର୍ଥ ଆଣିଥାଏ କାମରୁ, କେବଳ ଖାଇବା ଖର୍ଚ୍ଚରେ ହିଁ ସରିଯାଏ। ନିଜ ସ୍ତ୍ରୀ, ପିଲା ଛୁଆ, ପରିବାରକୁ ଆଉ କିଛି ଖୁସି ଦେବା ପାଇଁ କିଛି ଅର୍ଥ ଆଉ ବଳକା ନଥାଏ। ଆଜି ସେ କର୍ମକୁ ନେଇ ମୁଁ ଆପଣଙ୍କ ନିକଟରେ ଗୋଟିଏ ଛୋଟିଆ ସୁନ୍ଦର କାହାଣୀ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି। ଶେଷ ପର୍ଯ୍ୟନ୍ତ କାହାଣୀଟି ଶୁଣିବାକୁ ଅନୁରୋଧ। ଗୋଟେ ଛୋଟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକଟା ନିଜେ ପଥର କାଟେ, ଯାହା ଅର୍ଥ ଅର୍ଜନ କରେ ନିଜ ପରିବାର ପୋଷେ। ହଠାତ୍ ଦିନେ ଭାବିଲା, ସତରେ କ'ଣ ଏମିତି ପଥର କାଟି କାଟି ମୋ ଜୀବନ ପଳେଇବ? ମୋ ସ୍ତ୍ରୀ, ପିଲା ଛୁଆ ଅନ୍ୟର ସୁଖକୁ ଦେଖିକି ଏମିତି ଦୁଃଖରେ ରହିଥିବେ? କିଛି ଗୋଟେ ମ୍ୟାଜିକ୍ କର ଭଗବାନ, ମୋତେ କିଛି ବରଦାନ ସଦୃଶ କିଛି ଶକ୍ତି ଦିଅ। ସେଇ କଥାକୁ ଭାବି ଭାବି ଆସି ସେ ରାତିରେ ସେଦିନ ଶୋଇଥାଏ। ଖାଇନଥାଏ, ପିଇନଥାଏ, ବିଚଳିତ ଅବସ୍ଥାରେ ଥାଏ। ହଠାତ୍ ସ୍ୱପ୍ନରେ ଭଗବାନ ଆସିଲେ, କହିଲେ, "ତୋର ସବୁ ଇଚ୍ଛା ପୂରଣ ହେବ, ଯାହା ତୁ ମାଗିବୁ।" ସେ ଦିନେ କାମରୁ ଫେରୁଥାଏ, ସ୍ୱପ୍ନ ଦେଖୁଥାଏ। ହଠାତ୍ ଗୋଟେ ବଡ଼ ଘର ଦେଖିଲା। କହିଲା, "ହେ ଭଗବାନ, ଏ ଘରଟା ମୋର ହେଇଯାନ୍ତା କି! କେଡ଼େ ସୁନ୍ଦର ଘର, କେତେ ବିଳାସମୟ ଘରଟା!" ସାଙ୍ଗେ ସାଙ୍ଗେ ସେ ଘରଟି ତାର ହେଇଗଲା। ସେ ଘର ଭିତରେ ରହିଲା ଟିଭି, ଫ୍ରିଜ୍, ଏସି, ସବୁ କିଛି। ଯେତେବେଳେ ସେ ଖରାରେ ଘରର ଛାତ ଉପରକୁ ଯାଇଛି, ହଠାତ୍ ତାର ମୁଣ୍ଡ ବୁଲେଇଲା, ପଡ଼ିଗଲା। କାହିଁକିନା ବଡ଼ ଲୋକ ଘରେ ଯେଉଁ ଏସି, ବିଳାସମୟ ଜୀବନ, ସେ ଖରାକୁ ସହିପାରନ୍ତିନି। ତା କ୍ଷେତ୍ରରେ ମଧ୍ୟ ସେୟା ହିଁ ହେଇଥିଲା। ସେ ଭାବିଲା, ସୂର୍ଯ୍ୟ ହିଁ ପ୍ରକୃତ ବଳବାନ ଏବଂ ଶକ୍ତିଶାଳୀ, ପ୍ରକୃତ ସୁଖ ସେ ହିଁ ଭୋଗୁଛନ୍ତି। ଭଗବାନ, ମୋତେ ସୂର୍ଯ୍ୟଟିଏ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ସେ ସୂର୍ଯ୍ୟ ହେଇଗଲା। ତାର କିରଣ ଚାରିଆଡ଼େ ବିଛାଡ଼ି ହେଇ ପଡ଼ିଲା। ହଠାତ୍ କଳା ବାଦଲଟି କେଉଁଠି ଥିଲା, ତା ଆଗକୁ ପଳେଇ ଆସିଲା। ତାର କିରଣ ସେଇଠି ରହିଗଲା। ପୁଣି ଭାବିଲା, ସତରେ ବାଦଲ ହିଁ ପ୍ରକୃତ ସୁଖର ଅଧିକାରୀ। ହେ ଭଗବାନ, ମୋତେ ବାଦଲ କରିଦିଅ। ମୁଁ ଯେଉଁଠି ନାହିଁ ସେଇଠି ବୁଲିପାରିବି, ସୂର୍ଯ୍ୟଙ୍କ ଶକ୍ତିକୁ ମଧ୍ୟ ଅଟକେଇ ପାରିବି। ହଠାତ୍ ଝଙ୍କାଏ ପବନ ବହିଗଲା ବାଦଲ ଆଡ଼େ। ସେଇ ପବନରେ ସେ ଉଡ଼ି ଚାଲିଗଲା। ସେ ଦେଖିଲା, ସତରେ ପବନ ମୋତେ ଉଡ଼େଇ ନେଇଯାଉଛି। ପବନ ହିଁ ପ୍ରକୃତ ଶକ୍ତିଶାଳୀ ଏବଂ ସୁଖ ଭୋଗୁଥିବ। କହିଲା, "ହେ ଭଗବାନ, ମୋତେ ପବନ କରିଦିଅ।" ସାଙ୍ଗେ ସାଙ୍ଗେ ସେ ପବନ ହେଇଗଲା। ପବନ ହେଇ ଯେତେବେଳେ ବହିବାକୁ ଲାଗିଲା, ଯେତେବେଳେ ଇଚ୍ଛା ଧୀରେ ବହିଲା, ଯେତେବେଳେ ଇଚ୍ଛା ଝଡ଼ର ତୋଫାନର ରୂପ ନେଲା। ବହୁତ ଖୁସି ଲାଗିଲା ତାକୁ। କିନ୍ତୁ ଯେତେବେଳେ ସେ ଯାଇ ଧକ୍କା ହେଇଗଲା ଗୋଟେ ପାହାଡ଼ ଦେହରେ, ନା ସେ ପାହାଡ଼ର କିଛି କ୍ଷତି କରିପାରିଲା, ନା ନିଜେ ପାହାଡ଼ ଅତିକ୍ରମ କରି ଯାଇପାରିଲା। ତାକୁ ବହୁତ କଷ୍ଟ ହେଲା। କହିଲା, "ହେ ଭଗବାନ, ମୋତେ ପାହାଡ଼ କରିଦିଅ, ଯଦ୍ୱାରା ମୋତେ କେହି ହଲେଇ ବି ପାରିବେନି, ଟିପଟିଏ ବି ଦେଇପାରିବେନି।" ସାଙ୍ଗେ ସାଙ୍ଗେ ଭଗବାନ ତାଙ୍କୁ ପାହାଡ଼ଟିଏ କରିଦେଲେ। ପାହାଡ଼ ହେଲା ପରେ ହଠାତ୍ ଠକ୍ ଠକ୍ ଶବ୍ଦଟିଏ ଶୁଭିଲା ତାକୁ। ତାକୁ ବହୁତ ଜୋର କଷ୍ଟ ହେଲା। "ଆ, କିଏ ମୋତେ ମାରୁଛ? କିଏ ମୋତେ କାଟୁଛ? ମୋତେ ବହୁତ କଷ୍ଟ ହେଉଛି, ଛାଡ଼ିଦିଅ ମୋତେ।" ତଳକୁ ଅନେଇ ଦେଖିଲା, ଗୋଟେ ଲୋକଟି ପଥର ହାଣୁଛି। ଶ୍ରମିକଟିଏ, ତା ପରିବାର ପୋଷଣ ପାଇଁ ସେ କାମ କରୁଛି। କାମ କରିବା ତାର ହେଉଛି ପଥର କାଟିବା। ହଠାତ୍ ସେ କହିଲା, "ହେ ଭଗବାନ, ମୋତେ ପଥର କାଟିବା ଲୋକଟି କରିଦିଅ, ଯଦ୍ୱାରା ମୁଁ ଏତେ ବଡ଼ ପଥରକୁ, ପାହାଡ଼କୁ ମଧ୍ୟ କାଟିକି ସଫା କରିଦେବାର ସକ୍ଷମ ରଖିବି। ହଠାତ୍ ଭଗବାନ ତାକୁ ସେ ଲୋକ ହିଁ କରିଦେଲେ। ସେ ଲୋକ ନିଦ ହଠାତ୍ ଭାଙ୍ଗିଗଲା। ଭାଙ୍ଗିକି ଚାରିଆଡ଼େ ଅନେଇଲା, ଦେଖିଲା କେହି କୁଆଡ଼େ ନାହାନ୍ତି, ଭଗବାନ ନାହାନ୍ତି କି ସେ ଦୃଶ୍ୟ ଆଉ ନାହିଁ। ଭାବିଲା, ସତରେ ମୁଁ ଯେମିତି ଅଛି ଖୁସିରେ ଅଛି। କିଛି ନ ପିନ୍ଧିଲେ ନାହିଁ, ବିଳାସମୟ ଜୀବନ ନ ଜିଇଁଲି ନାହିଁ, ମୁଠାଏ ଦାନା ତ ଖାଇପାରୁଛି। ତେଣୁ ମୋ କହିବାର ଅର୍ଥ ସାଙ୍ଗମାନେ, ଏଥିରୁ କ୍ଲିଅର ବୁଝିପାରୁଥିବେ, କର୍ମ ହିଁ ଭଗବାନ। କେବେ ଏତେ ବଡ଼ ଆଶା ରଖି କିଛି ଭୁଲ କାମ ଏବଂ ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜ କର୍ମକୁ ଏନ୍ଜୟ କରନ୍ତୁ, ସାଟିସ୍ଫିକେସନ୍ ହୁଅନ୍ତୁ। ଦେଖିବେ ଖୁସି ଆପଣଙ୍କ ନିକଟରେ ଉଜାଡ଼ି ହେଇ ପଡ଼ିବ। ଦିନେ ନା ଦିନେ ଆପଣ ବହୁତ ଉଚ୍ଚରେ ପହଞ୍ଚିବେ। ନିଜ ସମ୍ମାନ ଏବଂ ନିଜ ଯଶ ପାଇଁ ଦୁନିଆ ଆପଣଙ୍କୁ ବାହା ବାହା କରିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଯଦି ଆଉ କିଛି ନୂଆ ନୂଆ ଭିଡ଼ିଓ ଚାହୁଁଛନ୍ତି ମୋ ଠାରୁ ପାଇବା ପାଇଁ, ତେବେ ମୋ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଶା କରୁଛି ମୁଁ ଆପଣଙ୍କ ନିକଟକୁ ସେମିତି କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।